ବର୍ଷୀୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। ହୃଦଘାତ ଯୋଗୁଁ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। ତେବେ ଦର୍ଶକବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ପରଲୋକରେ ବର୍ଷୀୟାନ ଅଭିନେତା ରବି ମିଶ୍ର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ ବହୁ ଚଳଚ୍ଚିତ୍ର ଟେଲି ଧାରାବାହିକରେ ନିଜର ଅଭିନୟ ଯାଦୁ ଦେଖାଇଛନ୍ତି। ଧାରାବାହିକ ଗୋପାଳ ରହସ୍ୟରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଟେଲି ସିରିଏଲ୍ ଗୋପାଳ ରହସ୍ୟ ପାଇଁ ବହୁ ପ୍ରଶଂସା ସାଉଁଟିଥିଲେ। ହେ ପ୍ରଭୁ ସିରିଏଲ୍ରେ ସେ କାମ କରୁଥିଲେ ରବି। ଏହି ସିରିଏଲ୍ରେ ସେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଜେଜେ ଭୂମିକାରେ ଅଭିନୟ କରୁଥିଲେ। ସେହିପରି ଓଡ଼ିଆ ଫିଲ୍ମ ସୌଭାଗ୍ୟବତୀରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ତେବେ ରବି ମିଶ୍ରଙ୍କ ପରଲୋକରେ ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଦର୍ଶକବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।